ଗରିବୀରୁ ଗବେଷଣା, ସଂଘର୍ଷରୁ ଶିଷ୍ଟ, ଦାରିଦ୍ର୍ୟର ତାଡ଼ନା ଭିତରେ ଜୀବନ ଯୁଦ୍ଧର ଯିଏ ନାୟକ ସାଜିଥିଲେ ସେ ହେଉଛନ୍ତି ବୈଜ୍ଞାନିକ ଶେଷ କିଷାନ। ଆଉ ଶେଷ କିଷାନକୁ ନେଇ ଆସିବାକୁ ଯାଉଛି ଚଳଚ୍ଚିତ୍ର ଶେଷ କିଷାନ, ବେଲସିଂହାରୁ ବର୍ଲିନ। ସିଧାସଳଖ ଆଲୋଚନା କରିବା କେମିତି ରହିଥିଲା, କେତେ ଖୁସି ଅଛନ୍ତି ତାଙ୍କୁ ନେଇକି ଫିଲ୍ମ କରାଯିବ। ସ୍ୱାଗତ ଅର୍ଗସକୁ, କ'ଣ କହିବାକୁ ଚାହିଁବେ, କେତେ ଖୁସି? ଥ୍ୟାଙ୍କ ୟୁ, ନମସ୍କାର। ମୁଁ ଆକ୍ଚୁଆଲି ତ ମୋ ମୁଭି ଆସିବା ଶୁଣିକି ମୋତେ ବି ବହୁତ ଖୁସି ଲାଗୁଛି, କାହିଁକିନା ଏଇଟା ଗୋଟେ ଏମିତିଆ ମାନେ ମୁଭି, ଆପଣମାନେ ନାଁରୁ ହିଁ ଜାଣିପାରୁଥିବେ, ଶେଷ କିଷାନ। ଶେଷ କିଷାନ ହେଉଛି ମୋର ନାଁ, ଏବଂ ଗୋଟେ ଟେଗ୍ଲାଇନ୍ ଅଛି, ବଲାସିଂହା ଟୁ ବର୍ଲିନ, ବଲାସିଂହାରୁ ବର୍ଲିନ। ବଲାସିଂହା ହେଉଛି ମୋ ଗାଁର ନାଁ, ବର୍ଲିନ ହେଉଛି ଜର୍ମାନୀର ରାଜଧାନୀ। ସେଠି ମୋର ଯେଉଁ ଜର୍ମାନୀର ଫାର୍ଷ୍ଟ ପାଦ ପଡ଼ିଥିଲା ବର୍ଲିନରେ, ତେଣୁ ବଲାସିଂହାରୁ ଯେଉଁ ଜର୍ମାନୀ ଯେଉଁ ସଂଘର୍ଷମୟ କାହାଣୀ, ଯେଉଁ ସଂଘର୍ଷମୟ ଯାତ୍ରା ଏଇ ମୁଭିରେ ଦେଖାଯିବ। ଏଥର ଆପଣମାନେ ଜାଣିଲେ ସେ କାହାଣୀ ମାନେ ମୋର ଯେଉଁ ଲାଇଫ୍ ଷ୍ଟୋରି, ଆଜି ବି ମିଡ଼ିଆ ଭାଇମାନେ ବହୁତ ସାରା କଭର କରୁଛନ୍ତି, ସେଥିରୁ ପାଞ୍ଚ ମିନିଟ୍ ଭିତରେ କେତେ ବା କ'ଣ କହିପାରିବେ, ଏବଂ କହିବା ଆଉ ଦେଖାଇବାଠାରୁ ଏଇଟା ଦୁଇଟା ଯାକ ଭିନ୍ନ ଜିନିଷ। ତେଣୁ ପୁରା ପୁରା ଜୀବନ କାହାଣୀକୁ ଯେତେବେଳେ ଦେଖାଇବେ ପରଦାରେ, ନିହାତି ଭାବରେ ସେଇଟା ଲୋକମାନଙ୍କୁ ସେତିକି ଆଦୃତ ହେବ। ଖାସ୍ କରି ସେଇ ଯୁବପିଢ଼ିମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ଡିମୋଟିଭେଟ୍ ହେଇକି ଅଛନ୍ତି, ନିହାତି ଭାବରେ ତାଙ୍କୁ ଏଇଟା ଗୋଟେ ଇନ୍ସପିରେସନ୍ ଯୋଗାଇବ ଏବଂ ତାଙ୍କର ଲକ୍ଷ୍ୟ ନିହାତି ଭାବରେ ହାସଲ କରିପାରିବେ। ଯେତେବେଳେ ଡାଇରେକ୍ଟର ଆପଣଙ୍କୁ କଲ୍ କରିଥିବେ କି ଆପଣଙ୍କୁ ନେଇକି ଗୋଟେ କାହାଣୀ ବନାଯିବ, ଫିଲ୍ମ କରାଯିବ, ସେତେବେଳେ ଆପଣଙ୍କ ସହିତ ଡିସ୍କସନ୍ ବି ହେଇଥିବ, ସେଇ ପୁରୁଣା କଥା ବା ପୁରୁଣା କାହାଣୀ ଆପଣଙ୍କ ସାମ୍ନାକୁ ବି ପଳାଇ ଆସିଥିବ। ସମସ୍ତେ ଆମେ କିଛି ନା କିଛି ଜାଣିଛୁ ଆପଣଙ୍କ ବାବଦରେ, ଯଦିଓ 100% ଜାଣିନୁ, 10% ଜାଣିଛୁ। ତ ଆମେ କିଛି ମାତ୍ରାରେ ଆଜି କ୍ୟାମେରା ସାମ୍ନାରେ ଆପଣଙ୍କ ମୁହଁରୁ ଟିକେ ଶୁଣିବାକୁ ଚାହୁଁଛୁ ସେଇ ସମୟର ସଂଘର୍ଷ। ଦେଖନ୍ତୁ, ମୋତେ ତ ଯେତେବେଳେ ଜର୍ମାନୀ ମୁଁ ଗଲି 2018ରୁ ମୋତେ ବହୁତ ଲୋକ ଜାଣନ୍ତି, ତେଣୁ ବହୁତ ଜଣ ଆପ୍ରୋଚ୍ ମୋତେ କରିଥିଲେ ମୋ ମାନେ ଜୀବନ କାହାଣୀକୁ ନେଇ ଗୋଟେ ମୁଭି ତିଆରି କରିବା ପାଇଁ। କିନ୍ତୁ ଯେତେବେଳେ ମୁଁ ଜାଣିଲି ନାଇଁ ସୁଶାନ୍ତ ମଣି ସାର୍ ଏ ଡିରେକ୍ଟ କରିବେ, ବା ସେ ଯେହେତୁ ୱାନ୍ ଅଫ୍ ଦ ଗ୍ରେଟ୍ ଓଡ଼ିଆ ଡିରେକ୍ଟର, ତେଣୁ ମୋତେ ବହୁତ ଖୁସି ଲାଗିଥିଲା। ମୁଁ ପୁରା ଫାର୍ଷ୍ଟ ଚାନ୍ସରେ ମୁଁ ୟେସ୍ କହିଦେଇଥିଲି, ଗୋଟେ ପରମିସନ୍ ଦେଇଦେଇଥିଲି, ଆଉ ମୋତେ ମୁଁ କେବେ ବିଲିଭ୍ କରିନଥିଲି ଯେ ମୋର ବାୟୋଗ୍ରାଫିକୁ ନେଇ କୌଣସି ମୁଭି କରିବେ। କିନ୍ତୁ ସେମାନେ ଦେଖିଲେ ମୋ ଷ୍ଟୋରି, ମୋ ବାୟୋଗ୍ରାଫି, ତ ତାଙ୍କୁ ଲାଗିଲା ନିହାତି ଭାବରେ ଏଇଟା ଲୋକଙ୍କୁ ଆଦୃତ ହେବ ଏବଂ ଲୋକ ଭଲ ପାଇବେ, ହୃଦୟକୁ ଛୁଇଁବ, ତେଣୁ ବୋଧହୁଏ ସେମାନେ ମୁଭି ତିଆରି କରିବା ପାଇଁ ଚାହିଁଲେ। ଏବଂ ମୋତେ ଯେତେବେଳେ ଫାର୍ଷ୍ଟ ମୋ ପାଖକୁ ଆପ୍ରୋଚ୍ କଲେ ମୋତେ ବହୁତ ଖୁସି ଲାଗିଥିଲା ଏବଂ ମୁଁ ତାଙ୍କୁ ୟେସ୍ର ରିପ୍ଲାଏ ଦେଇଥିଲି। ସବୁ କାହାଣୀ ଆସିବ କି ପରଦା ଆଗକୁ, ଯେମିତିକି ପଖାଳ ଆମ୍ବୁଲ କଥା କହୁଥିଲେ ଆପଣ, ବା ଗାଈ ଚରାଇବା କଥା ହେଉ, ବା ସବୁ ପ୍ରକାର କାମ, ସବୁ କିଛି ଦେଖିବାକୁ ମିଳିବ, ଲୋକମାନେ ଦେଖିବେ ସବୁ ପ୍ରତିଟି କାହାଣୀ ଆପଣଙ୍କର। ନିହାତି ଭାବରେ ସେଇ ଯେଉଁ ମୁଭିରେ ମୋର ରିଏଲ୍ ଷ୍ଟୋରି, ଆପଣମାନେ ବହୁତ ଏମିତି ଜିନିଷ ଅଛି ଯେଉଁଟାକି ମିଡ଼ିଆରେ ନାହିଁ, କି ସେଇଟା କହି ଏକ୍ସପ୍ଲେନ୍ କରିବା ଭାରି ଡିଫିକଲ୍ଟ, ଯେଉଁଟାକି ରିଏଲି ଦେଖିଲେ ଜଣେ ବିଲିଭ୍ କରିବ। ଫର ଏକ୍ଜାମ୍ପଲ୍, ମୋ ମା ଯେଉଁ ବର୍ଷେ ହେଇଥିଲା ଛୋଟବେଳୁ ଚାଲିଯାଇଥିଲେ, ତ ବାପା ସହିତ ମୁଁ ସବୁବେଳେ ରହେ। ଆମ ଘରେ ମୁଢ଼ି ମିକ୍ସଚର୍ ଏମିତି କୌଣସି ପ୍ରକାର ସ୍ନାକ୍ସ ଥାଏନି, ଆମେ ଯଦି ଖାଉ ପଖାଳ ଆମ୍ବୁଲ, କିମ୍ବା ଆମର ସ୍ନାକ୍ସ ଯେହେତୁ ନଥାଏ, ବେଳେବେଳେ ବାପା ସହିତ ଯେତେବେଳେ ଥାଏ ମଜୁରି କରିଯାଏ, ମାନେ ଯେତେବେଳେ ଡହଳ ବିକଳ ହେଇକି ମୁଁ ଭୋକ ଉପାସରେ ଥାଏ। ଆମ ଗାଁରେ ଯେହେତୁ ଆମେ ଆଦିବାସୀ କାଷ୍ଟ, ଆମ ଗୋଟେ ହାଣ୍ଡିଆ ମହୁଲି ସମସ୍ତଙ୍କୁ ଦିଆଯାଏ ଏଜ୍ ଏ ଚା, ତ ମୋ ବାପାଙ୍କୁ ଯେତେବେଳେ ଦିଅନ୍ତି, ମୋ ବାପା ମୋତେ ସବୁବେଳେ ପିଏ ଦିଅନ୍ତି। ମାନେ ଏମିତିଆ ଷ୍ଟୋରି ଯେଉଁଟାକି ନିହାତି ଭାବରେ ଲୋକ ଯେତେବେଳେ ରିଏଲି ଦେଖିବେ ତାଙ୍କୁ ନିହାତି ହାର୍ଟ ଟଚିଂ ହେବ। ଏଥିରେ ଯଦି କହିବା ଆପଣଙ୍କ କାହାଣୀ ସମ୍ପୂର୍ଣ୍ଣ ଭାବରେ ହେଉଛି, ଆପଣ ଏଥିରେ କିଛି ଇନଭେଷ୍ଟ କରୁଛନ୍ତି, ବା ଆପଣଙ୍କ ୱାଇଫ୍ଙ୍କ କ୍ୟାରେକ୍ଟର ମଧ୍ୟ ଏଥିରେ ଦେଖିବାକୁ ମିଳିବ, କୁକିଜ୍ ଆସିବେ ତାଙ୍କ ସହ। ମୁଁ ଏଇଟା ଗୋଟେ ଯେମିତି ଆଜିର ଜମାନାରେ ଗୋଟେ ବାୟୋଗ୍ରାଫି ଫିଲ୍ମ ହେଉଛି ରିଏଲ ବେସ୍ଡ ଅନ୍ ଟ୍ରୁ ଷ୍ଟୋରି, ସେଇ ଆକାରରେ ଏଇଟା ଗୋଟେ ମୁଭି ତିଆରି ହେଉଛି। ମୋର ରୋଲ୍ ଆମର ପ୍ଲେ କରୁଛନ୍ତି ସ୍ୱରାଜ ବାରିକ, ସେ ୱାନ୍ ଅଫ୍ ଦ ଫେମସ୍ ଆକ୍ଟର ଓଡ଼ିଶାରେ। ବୋଧହୁଏ ଡିରେକ୍ଟର ପ୍ରଡ୍ୟୁସର ସେମାନେ ଦେଖିଲେ ସେମାନେ କରିପାରିବେ, ତାଙ୍କ ଭିତରେ ସେ ପଟେନ୍ସିଆଲ୍ଟା ଅଛି ବୋଲି ତାଙ୍କୁ ବଛାହେଇଛି, ମୋର ବି ବିଲିଭ୍ ଅଛି ସେ କରିପାରିବେ, ତେଣୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସେ ମୋରି ରୋଲ୍ କରିବେ। ମୋର କୌଣସି ଏଠି ଆପିୟରାନ୍ସ ନାହିଁ, ଗେଷ୍ଟ ଆପିୟରାନ୍ସ ନାହିଁ, କିମ୍ବା ଏ ମୁଭି ତିଆରିରେ ମୋର କୌଣସି ଫଣ୍ଡିଂ କି ସେମିତି କୌଣସି ଜିନିଷ ଲାଗୁନାହିଁ। ମୁଁ ଖାଲି ପରମିସନ୍ ଦେଇଛି କି ମୋ ଉପରେ ମୁଭିଟା ତିଆରି ହେଉ, ଯେଉଁ ଏଗ୍ରିମେଣ୍ଟରେ ଯେ ସାଇନ୍ କରିଛି, ବାସ୍ ସେତିକି। ଆପଣଙ୍କର ଗୋଟେ ସ୍ୱପ୍ନ ଥିଲା କି ଓଡ଼ିଶାକୁ ଇଣ୍ଡଷ୍ଟ୍ରିଆଲ୍ ହବ୍ ବନେଇବା, ସେଇ ସ୍ୱପ୍ନଟା କେତେ ଦୂର ପୂରଣ ହେଲା? ମୁଁ ଚାହିଁଥିଲି, ମୁଁ ଯେତେବେଳେ ମାନେ ଲାଷ୍ଟ କମ୍ପାନୀ ସହିତ ଗୋଟେ ଇଣ୍ଟରଭ୍ୟୁ ଦେଉଥିଲି, ମୁଁ କହିଲି କି ମୁଁ 2 ବର୍ଷରୁ ଅଧିକା ରହିପାରିବିନି,
କାହିଁକିନା ମୋତେ ଓଡ଼ିଶା ଫେରିଯିବାର ଅଛି। ଓଡ଼ିଶାବାସୀଙ୍କୁ ମୁଁ କଥା ଦେଇଛି ଯେ ମୁଁ ଓଡ଼ିଶାର ଲୋକମାନଙ୍କୁ କେମିତି କମ୍ ପଇସାରେ ମେଡ଼ିସିନ ଯୋଗାଇବି। ସେ ମୋତେ ଗୋଟେ କ୍ୱେଶ୍ଚିନ୍ କହିଲେ କି ଆର୍ ୟୁ ରିଏଲି ଫୁଲ୍, ତୁମେ କ'ଣ ଭକୁଆ କି ତୁମେ ପୁଣି ଏତେ ସ୍ମୁଥ୍ ଲାଇଫ୍ ଛାଡ଼ିକି ଷ୍ଟ୍ରଗଲ୍ ଲାଇଫ୍କୁ ଯିବା ପାଇଁ ଚାହୁଁଛନ୍ତି, ଏଇଠି କୋଟି କୋଟି ଟଙ୍କା ଏତେ ସ୍ମୁଥ୍ ଲାଇଫ୍ ଛାଡ଼ି କାହିଁ ଯିବା ପାଇଁ ଚାହୁଁଛନ୍ତି। ମୁଁ ତାଙ୍କୁ ଗୋଟେ ଆନ୍ସର୍ ଦେଇଥିଲି ସେଠି କି ଆମେ ଏବେ ବି ତୁମଠୁ 50-100 ବର୍ଷ ପଛରେ ଚାଲୁଛୁ, ତ ମୁଁ ଯଦି ଯାଇକି ଓଡ଼ିଶାରେ କିଛି ନ କରିବି ତାହେଲେ ଆମେ ତ ଏମିତି ଅନ୍ଡେଭଲପ୍ ବା ଏମିତି 100 ବର୍ଷ ପଛରେ ଚାଲିବୁ ତୁମଠୁ। ତେଣୁ ମୋତେ ଯାଇକିରି କିଛି କରିବାର ଅଛି, ଆଉ ମୁଁ ଓଡ଼ିଶା ପାଇଁ କଥା ଦେଇଛି ମାନେ ମୁଁ ଯିବି, କଥା ଦେଇଛି ମାନେ ରଖିବାକୁ ପଡ଼ିବ। ତେଣୁ ମୁଁ ଆସିକି ଗତ ବର୍ଷ ଡକ୍ଟର ଶେଷ କିଷାନ ଫାର୍ମା ପ୍ରାଇଭେଟ୍ ଲିମିଟେଡ଼୍ ଗୋଟେ କମ୍ପାନୀ କରିଛି, ଯେଉଁଥିରେ କି 17 ପ୍ରକାର ମେଡ଼ିସିନ୍ ଆମେ ଦେଉଛୁ ଓଡ଼ିଶାବାସୀଙ୍କୁ। ପାଖାପାଖି 17-18 ଡିଷ୍ଟ୍ରିକ୍ଟ ଆମେ ଅଲରେଡ଼ି କଭର୍ କଲୁଣି, ଆସନ୍ତା 2-3 ମାସ ଭିତରେ ପୁରା ଓଡ଼ିଶା କଭର୍ କରିକି ପାଖାପାଖି 1-2 ବର୍ଷ ଭିତରେ ଇଣ୍ଡିଆରେ ଆମେ ବିଭିନ୍ନ ରାଜ୍ୟରେ ଆମେ କଭର୍ କରିବୁ, ଏବଂ ଏଇଠୁ ମଧ୍ୟ ମେଡ଼ିସିନ୍ ତିଆରି କରିକି ଆମେ ଫରେନ୍କୁ କେମିତି ସପ୍ଲାଏ କରିବୁ ଏଇଟା ଆମର ରହିଛି। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଏଇ କମ୍ପାନୀ ମାଧ୍ୟମରେ ଯେ ଆମେ କେମିତି କମ୍ ପଇସାରେ ହାଇ କ୍ୱାଲିଟି ମେଡ଼ିସିନ୍ ଦେଇପାରିବୁ, ପ୍ଲସ୍ ଯାହା କିଛି ରୋଜଗାର ପ୍ରଫିଟ୍ ଆସିବ ସେଟାକୁ ଆମେ ସୋସାଇଟିକୁ ଦାନ କରିକି ଯେମିତି ଗରିବ ପିଲାମାନେ ତାଙ୍କର ଲକ୍ଷ୍ୟ ହାସଲ କରିପାରିବେ ତା ମଧ୍ୟରେ ସାହାଯ୍ୟ ହୋଇପାରିବ। ଆପଣମାନେ ଜାଣିଥିବେ ମୁଁ ଘର ଦାନ କରିଦେଇଛି, ଏବେ ବି 170 ଛୁଆଙ୍କୁ ମୁଁ ପାଠ ପଢ଼ିବା ପାଇଁ ଲାଷ୍ଟ 3-4 ବର୍ଷ ହେଲା ମୁଁ ଫଣ୍ଡିଂ କରେ। ଆଗାମୀ ଦିନରେ ଲକ୍ଷ ଲକ୍ଷ ପିଲାମାନଙ୍କୁ ଗରିବ ପିଲାମାନଙ୍କୁ କେମିତି ଆମେ ଫାଇନାନ୍ସିଆଲି ସପୋର୍ଟ କରିବୁ, ତାଙ୍କ ଲକ୍ଷ୍ୟସ୍ଥଳକୁ ହାସଲ କରିବୁ, ଏଇଟା ଆମର ମେନ୍ ଲକ୍ଷ୍ୟ ରହିଛି। ଥ୍ୟାଙ୍କ ୟୁ ସୋ ମଚ୍। ଯେମିତିକି ଆପଣ ଶୁଣୁଥିଲେ ଶେଷ କିଷାନଙ୍କ ଠାରୁ ତାଙ୍କର କାହାଣୀ ବାବଦରେ, ଏବେ ଯିଏ ଏଇ କାହାଣୀରେ ମୁଖ୍ୟ ଚରିତ୍ରରେ ଆସିବେ ବା ଅଭିନେତା ଯିଏ ରହିଛନ୍ତି ସ୍ୱରାଜ ବାରିକ ଆମ ସହିତ ଅଛନ୍ତି, ସିଧାସଳଖ ଆଲୋଚନା କରିବା କେଉଁଭଳି ଭାବରେ ସିଏ ଏଇ କାହାଣୀକୁ ଲିଭେଇ ପାରିବେ ବା ଆଲୋଚନା ଯେତେବେଳେ ହେଇଥିଲା ତାଙ୍କୁ ସିଏ କେତେ ଖୁସି ଥିଲେ। ସ୍ୱାଗତ ଅର୍ଗସ୍କୁ, କ'ଣ କହିବେ ଯେତେବେଳେ ଶେଷ କିଷାନଙ୍କୁ ନେଇକି କାହାଣୀ କରାଯିବ ବୋଲି ଭାବିଲେ ଆଉ ଆପଣଙ୍କୁ ମୁଖ୍ୟ ଚରିତ୍ରରେ ଅଣାଯିବା ପାଇଁ ଭାବିଲେ ସେତେବେଳେ କେତେ ଖୁସି? ପ୍ରଥମତଃ ଖୁସିଠୁ ବେଶୀ ମାନେ ସବୁବେଳେ ତ କଳାକାର ଜଣେ ସୁଯୋଗ ଖୋଜେ ଯେ ଭଲ ସିନେମା ତାକୁ ଆସୁ, ଭଲ ସିନେମାର ଅଫର୍ ଆସୁ, କିଛି ଏମିତି ସିନେମା ଆସୁ ଯେଉଁଥିରେ କି ଦର୍ଶକ ଚାହିଁବେ ତାକୁ ଦେଖିବା ପାଇଁ କିଛି ନୂଆ ରୂପରେ। ଏବଂ ଯେତେବେଳେ ଏଇସବୁ କଥା ଆସେ ତ ଯେତେବେଳେ ଅଫର୍ଟି ଆସିଲା ମୋତେ ସୁଶାନ୍ତ ମଣି ସାର୍ କଲ୍ କଲେ, କହିଲେ ଯେ ଗୋଟେ ଏମିତି ସିନେମା ଅଛି ଆମେ ଗୋଟେ ସିନେମା କରିବା, ମୁଁ ତ ପ୍ରଥମତଃ ସବୁବେଳେ ସୁଶାନ୍ତ ମଣି ସାର୍ ଯେତେବେଳେ କଲ୍ କରନ୍ତି ମୁଁ କେବେ ମନା କରିନି ଆଜି ପର୍ଯ୍ୟନ୍ତ କୌଣସି ସିନେମାରେ। ତ ଯେତେବେଳେ ଫୋନ୍ କଲେ ମୋତେ କହିଲେ ଯେ ମୁଁ ଗୋଟେ ବାୟୋପିକ୍ କରୁଛେ, ତ ମୋର ପ୍ରଶ୍ନ ଥିଲା ଯେ ବାୟୋପିକ୍ ତ କାହାର, ସେ ସେଠୁ କହିଲେ ଶେଷ କିଷାନ। ଏବଂ ଆପଣ ଜାଣିଥିବେ କି ନାହିଁ ମୁଁ ମଝିରେ ସବୁ ସର୍ଟ ଫିଲ୍ମସ୍ କରେ, ସ୍କ୍ରିପ୍ଟ ଲେଖେ, ଏବଂ ଶେଷ କିଷାନ ମୋ ନଜରରେ ଥିଲେ ଏବଂ ତାଙ୍କ କାହାଣୀକୁ ପୋର୍ଟ୍ରେ କରିବା, ତାଙ୍କ ଚରିତ୍ର ନିଭେଇବା ସିନେମା ପରଦା ଉପରେ, ଏବଂ ସେ ବି ଏଭଳି ବଡ଼ ନିର୍ଦ୍ଦେଶକଙ୍କ ପାଖରେ ତାଙ୍କ ନିର୍ଦ୍ଦେଶନାରେ, ଆଠୁ ବଡ଼ ସୁଯୋଗ ତ ଆଉ କୌଣସି ଜାଗାରେ ହେଇନପାରେ ମୁଁ ସେଥିପାଇଁ ଭାବୁଛେ। ତେଣୁ ଯେତେବେଳେ ଅଫର୍ଟି ଆସିଲା ପ୍ରଥମ କଲେ ମୋର ଥିଲା ୟେସ୍ ଆଇ ଏମ୍ ଡୁଇଙ୍ଗ ସାର୍, ମୁଁ କରିବି ଯେମିତି ବି ଏଟ୍ ଏନି କଷ୍ଟ। ଏବଂ ତା'ପରେ ସିନେମାଟି ମୁଁ ସାଇନ୍ କଲି ଏବଂ ତା'ପରେ କାହାଣୀ ସାର୍ କହିଲେ ଯେ ତୋତେ 25 ଘଣ୍ଟାର ଗୋଟେ ଇଣ୍ଟରଭ୍ୟୁ ଶୁଣେଇବି ଏବଂ ତା'ପରେ ଶେଷ କିଷାନଙ୍କ ସହିତ ତୋତେ ରହିବା ପାଇଁ ପଡ଼ିବ କିଛି ଦିନ। ମୁଁ କହିଲି ରେଡ଼ି ସାର୍, ମୋତେ ଗୋଟେ କାହିଁକି ନା ଗୋଟେ କାଳ୍ପନିକ ଚରିତ୍ରକୁ ବଞ୍ଚିବା ଏବଂ ଗୋଟେ ଚରିତ୍ର ଜଣେ ବ୍ୟକ୍ତିତ୍ୱଙ୍କୁ ଜିଇଁବା ନିଜ ଜୀବନରେ ଦୁଇଟା ଅଲଗା ଜିନିଷ। ତେଣୁ ଯେତେବେଳେ ତାଙ୍କ କଥା କହିବା ଶୈଳୀ ହେଉ, ତାଙ୍କ ଚାଲିବା ଶୈଳୀ ହେଉ, ଯେମିତି ସେ ଜୀବନଯାପନ କରିକି ବଢ଼ିଛନ୍ତି ଆସିଛନ୍ତି, ତାଙ୍କଠୁ ଅନୁପ୍ରାଣିତ ହେବା, ସମୟ ତ ଲାଗିବ ନିଶ୍ଚିତ ଭାବରେ, କିନ୍ତୁ ଚେଷ୍ଟା କରିବି ଭଲ ଭାବରେ ତାକୁ ତୋଳିବା ପାଇଁ। କେବେ ଗାଁକୁ ଯାଉଛନ୍ତି ଶେଷ କିଷାନଙ୍କ ସହିତ ସେଇ ମୁହୂର୍ତ୍ତ କେବେଠୁ ବିତେଇବା ଆରମ୍ଭ? ଆରମ୍ଭ ହେଉଛି ମେ ମାସରୁ ଏବଂ ମୋର ବର୍ତ୍ତମାନ ଆଉ ଗୋଟେ ସିନେମା ବର୍ତ୍ତମାନ ଫ୍ଲୋର୍ରେ ଅଛି ଯାହାକି 2 ଦିନ ତଳେ ମୁହୂର୍ତ୍ତ ହେଇଛି, ଖୋକା ଭାଇ ତୁମ ପାଇଁ, ଯେଉଁଥିରେ କି ଅକ୍ଷୟ ମହାନ୍ତି ସାର୍ଙ୍କର ମ୍ୟୁଜିକ୍ ସଙ୍ଗୀତ ସମ୍ରାଟ ତାଙ୍କର 10ଟା ଗୀତକୁ ନେଇକି ରିପ୍ରେଜେଣ୍ଟ କରାହେଇଛି ଏବଂ ତାଙ୍କୁ ଡେଡିକେଟ୍ କରାହେଉଛି ଫିଲ୍ମଟି, ଏବଂ ତା'ର ସୁଟିଂ ଏବେ ଆରମ୍ଭ ହେଉଛି ଏବେ ଏଇ 3-4 ଦିନ ପରେ, ଏବଂ ତା'ପରେ ସେ ସୁଟିଂ ଯେମିତି ସରୁଛି ମୁଁ ଏ ପ୍ରୋଜେକ୍ଟରେ ଇନଭଲ୍ଭ ହେଉଛି। କିନ୍ତୁ କଷ୍ଟ ହେବ ନିହାତି ଭାବରେ, ଆମେ ଆପଣମାନଙ୍କୁ ଦେଖିଛୁ କି ଗୋଟେ ଚକୋଲେଟ୍ ବଏ ଭୂମିକାରେ ସବୁଠି ଯେଉଁ ଗାଁରେ ଯାଇକି ସେଇ ମାହୋଲରେ ଭିତରେ ପଶିକି କାହାଣୀ କରିବା ବା ଫିଲ୍ମଟି ନିର୍ମାଣ କରିବା କେତେ କଷ୍ଟ ହେବ ବୋଲି ଭାବୁଛନ୍ତି? ନିଶ୍ଚିତ ଭାବରେ କଷ୍ଟ ହେବ, କଷ୍ଟ ନଥିଲେ କହନ୍ତି ନା କଷ୍ଟ କଲେ କୃଷ୍ଣ ମିଳେ, ମୁଁ ଆଶା କରୁଛି ଯେ କଷ୍ଟ କଲେ ସଫଳତା ମିଳିବ ଏବଂ ଦର୍ଶକ ଟିକେଟ୍ କାଟି ଗର୍ବରେ କହିପାରିବେ ଆମେ ଗୋଟେ ଭଲ ଓଡ଼ିଆ ସିନେମା ଦେଖିକି ଆସିଲୁ ଯେଉଁଥିରେ ଆମକୁ କିଛି ଶିଖିବାକୁ ମିଳିଲା। କୁକିଜ୍ ଆପଣଙ୍କ ସହିତ ରହୁଛନ୍ତି, ତାଙ୍କ ସହିତ କେମିଷ୍ଟ୍ରି? ପ୍ରଥମ ଥର ପାଇଁ ତାଙ୍କ ସହିତ କାମ କରୁଛି, ସୁଶାନ୍ତ ମଣି ସାର୍ ମଧ୍ୟ
ବହୁତ ପ୍ରେଜ୍ କରନ୍ତି ତାଙ୍କୁ ଯେ ଭଲ ଅଭିନେତ୍ରୀ ବୋଲି, ଏବଂ ଆଶା କରୁଛି ନିଶ୍ଚିତ ଭାବରେ ତାଙ୍କ ସହିତ ପେୟାରିଂକୁ ଦର୍ଶକ ଭଲ ପାଇବା ଦେବେ। ଥ୍ୟାଙ୍କ ୟୁ। ନିହାତି ଭାବରେ ଆମେ ଶୁଣୁଥିଲେ ଦୁଇ ଜଣଙ୍କ ଠାରୁ ଶୁଣିଲେ, ଯିଏ ପରଦା ପଛରେ ଯେଉଁମାନେ ପରଦା ଆଗରେ ଅଭିନୟ କରିବେ, ଦୁଇ ଜଣଙ୍କ ଠାରୁ ଶୁଣିଲେ, ଦୁଇ ଜଣଙ୍କ କାହାଣୀ ବାବଦରେ ଜାଣିଲେ। ଏବଂ ଏହି ଫିଲ୍ମ ତ ସମସ୍ତଙ୍କର ଅପେକ୍ଷା ରହିବ, ଯେହେତୁ ବାସ୍ତବଧର୍ମୀ ଫିଲ୍ମ, ଏହା ଦର୍ଶକଙ୍କୁ ମଧ୍ୟ ବେଶ୍ ଭଲ ଲାଗିବ ବୋଲି ଆମେ ମଧ୍ୟ ଆଶା ରଖିବା। ଭୁବନେଶ୍ୱର କ୍ୟାମେରା ପର୍ସନ୍ ପ୍ରମୋଦଙ୍କ ସହ କବିତା ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।